ବର୍ତ୍ତମାନ ଆମେ କେନ୍ଦୁଝର ଜିଲ୍ଲା ଯେଉଁ କେନ୍ଦୁଝର ସହର ଉପକଣ୍ଠ ଯେଉଁ ଆମେ ମା ଦୁର୍ଗାଙ୍କ ମନ୍ଦିରରେ ହେଉଛି ଉପସ୍ଥିତ ଅଛୁ। ତେବେ ଏଇ ମା ଦୁର୍ଗାଙ୍କ ମନ୍ଦିର ଭାରି ପ୍ରତ୍ୟକ୍ଷ ଠାକୁର ଏବଂ ଭାରି ୟାଙ୍କର ହେଉଛି ମାନେ ଇଏ ମଧ୍ୟ ଅଛି, ଯେଉଁଥିପାଇଁ ଭକ୍ତମାନେ ଦୌଡ଼ି ଆସିଥାନ୍ତି ମାଆଙ୍କ ପାଖକୁ। ଏବଂ ମାଆଙ୍କ ଦେଖନ୍ତୁ ରାତି 4ଟାରୁ ତାଙ୍କର ହେଉଛି ମନ୍ଦିର ଖୋଲା ହୋଇଥାଏ ଏବଂ 4:30 ସୁଦ୍ଧା ତାଙ୍କର ମଙ୍ଗଳ ଆଳତୀ ମଧ୍ୟ ସରିଥାଏ। ଏବଂ କି ବର୍ଷା କି ଖରା କି ଶୀତ କିଛି ମାନି ନଥାନ୍ତି ମାନେ ହେଉଛି ଭକ୍ତଗଣ। ଭକ୍ତଗଣ ଏପଟେ ସକାଳୁ ମଧ୍ୟ ଯାଇଥାନ୍ତି, ଯେହେତୁ ଏ ସହର ଉପକଣ୍ଠ ବସ୍ଷ୍ଟାଣ୍ଡ ନିକଟରେ ମନ୍ଦିର, ଏଣୁ ହେଉଛି ଯେହେତୁ ମେନ୍ ରୋଡ଼ ଉପରେ, ଏଣୁ ସବୁ ଭକ୍ତ ଏପଟେ ଯାଇଥାନ୍ତି ଏବଂ ଦର୍ଶନ ମଧ୍ୟ କରିଥାନ୍ତି, ବାଟ ବି ମଧ୍ୟ ଆସିଥାନ୍ତି ଦର୍ଶନ ମଧ୍ୟ କରିଥାନ୍ତି। ଖାଲି ସେତିକି ନୁହେଁ, ଏବଂ ଏପଟେ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଥାନ୍ତି ସେ ମଧ୍ୟ ମାଆଙ୍କୁ ମନସିକି ଯାଇଥାନ୍ତି। ଇଭେନ୍ ତାଙ୍କ ସକାଳଟି ତାଙ୍କର ଯେଉଁ ଦିନ ଅଛି ନୂଆ ଦିବସଟି ଭଲରେ ଯାଉ ଏବଂ ସୁଖ ସମ୍ବନ୍ଧରେ ଯାଉ, କୌଣସି ବାଧାବିଘ୍ନ ନ ଆସୁ, ଏହିପରି ଭାବେ ମାଆଙ୍କୁ ହେଉଛି ଦର୍ଶନ କରିକି ଆସିଥାନ୍ତି ସମସ୍ତ ଭକ୍ତଗଣ ଏବଂ ତାଙ୍କଠୁ ସାନ୍ନିଧ୍ୟ ମଧ୍ୟ ପାଇଥାନ୍ତି। ତେବେ ମାଆଙ୍କର ଯଦି କହିବା ଆମେ ମାଆଙ୍କର ହେଉଛି ମୁଖ୍ୟ ପର୍ବ ବା ମୁଖ୍ୟ ଇଏ, ତାହେଲେ ହେଉଛି ଶାରଦୀୟ ଦୁର୍ଗାପୂଜା ଏବଂ ବାସନ୍ତୀ ଦୁର୍ଗାପୂଜାକୁ ଧରାଥାଏ। ଶାରଦୀୟ ଦୁର୍ଗାପୂଜାରେ ହେଉଛି ପୁରା 16 ଦିନ ଲାଗି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ, ପୁରା ଯାତ୍ରା କହିଲେ ଚାଲିଥାଏ। ଏବଂ କେବଳ ଏ ଯଦି ସାରା ଜିଲ୍ଲାରେ କହିବା, ଇଏ ହେଉଛି ଅନ୍ୟ ସମସ୍ତ ସବୁଠାରେ ଯେଉଁ ମୃଣ୍ମୟୀ ମୂର୍ତ୍ତି ପୂଜା ହୋଇଥାନ୍ତି, ଏଠୁ କିନ୍ତୁ ମାଆ ପୀଠ ଯେହେତୁ, ଏଣୁ ପୀଠଦେବୀ ହିସାବରେ ମାଆ ପୂଜା ହୋଇଥାନ୍ତି। ମାଆ ଦୁର୍ଗା ଏ ଗୋଟିଏ ସ୍ଥାନରେ ଯେଉଁଠିକି ପୀଠଦେବୀ ହିସାବରେ ପୂଜା ପାଇଥାନ୍ତି, ଏଣୁ ଆଙ୍କର ଖ୍ୟାତି ଅଲଗା, ଆଙ୍କର ଇଏ ମଧ୍ୟ ନିଆରା ଏବଂ ଭକ୍ତମାନେ ସେଇଥିପାଇଁ ଦୌଡ଼ି ଆସିଥାନ୍ତି ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଇଏ ଯେହେତୁ 16 ଦିନ ପୂଜା ଲାଗିଥାଏ, ଏ 16 ଦିନ ସାରା ହେଉଛି ପୁରା ଯାତ୍ରା ଲାଗିଥାଏ ହେଉଛି ମାଆଙ୍କ ପାଖରେ, ଏବଂ ଲୋକମାନେ ହେଉଛି ମଧ୍ୟ ବିଭିନ୍ନ ସ୍ଥାନରୁ ମଧ୍ୟ ଏଇଠିକି ଆସିଥାନ୍ତି ଏବଂ ମାଆଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। କେବଳ ହେଉଛି ଶାରଦୀୟ ଦୁର୍ଗାପୂଜା ନୁହେଁ, ବାସନ୍ତୀ ଦୁର୍ଗାପୂଜାରେ ମଧ୍ୟ ଭିଡ଼ ହୋଇଥାଏ, ଯଦିଓ ବାସନ୍ତୀ ଦୁର୍ଗାପୂଜା 3 ଦିନ ଲାଗି ପୂଜା ହୋଇଥାଏ, କିନ୍ତୁ ଶାରଦୀୟ ହେଉଛି ଦୁର୍ଗାପୂଜାରେ ହେଉଛି 16 ଦିନ ଲାଗି ପୂଜା ହୋଇଥାଏ। ତେବେ ମାଆଙ୍କର ହେଉଛି କେବଳ ଯେ ହେଉଛି ଖ୍ୟାତି ଅଛି, ତାଙ୍କ ସାନ୍ନିଧ୍ୟ ଲାଭ ହେଉଛି କେବେ ନୁହେଁ, ଏ ମନ୍ଦିର ମଧ୍ୟ ବିଗତ 64 ବର୍ଷ ମନ୍ଦିର ଅଛି। କାରଣ ସେତେବେଳେ ଯଦିଓ ହେଉଛି ମନ୍ଦିର ହେଉଛି ମନ୍ଦିର ହୋଇନଥିଲା, ସାମାନ୍ୟ ଘରେ ହେଇକି ପୂଜା ପାଇଥିଲା, ତେବେ ଆମ ଗହଣ୍ଡେ ମଧ୍ୟ ମୁଖ୍ୟ ଯେଉଁ ମନ୍ଦିରର ପୂଜକ ମଧ୍ୟ ଆସିକି ପହଞ୍ଚନ୍ତି, ତାଙ୍କ ସବୁ ସିଧାସଳଖ ପ୍ରତିକ୍ରିୟା ନା ଟିକେ ଏବଂ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା ମନ୍ଦିରର ନୀତିକାନ୍ତି ଉପରେ, କିପରି ଭାବେ ମନ୍ଦିରର ପୂଜା ଅର୍ଚ୍ଚନା ଚାଲିଥାଏ, କିପରି ଭାବେ ଭୋଗ ପ୍ରସାଦ ମଧ୍ୟ ଚାଲିଥାଏ, ଏବଂ ସବୁ ବିଷୟରେ ତାଙ୍କ ପାଖରୁ ମଧ୍ୟ ହେଉଛି ତାଙ୍କ ପାଖରେ ପ୍ରତିକ୍ରିୟା ଗ୍ରହଣ କରିବା ଏବଂ ମନ୍ଦିରର କିପରି ହେଉଛି କ'ଣ ବିଶେଷତ୍ୱ ଅଛି ସିଏ ମଧ୍ୟ କହିବେ ଏବଂ ତାଙ୍କ ବିଷୟରେ ହେଉଛି ପଚାରି ବୁଝିବା। ତେବେ ଯଦିଓ ଆମେ କହିବା ମନ୍ଦିର ହେଉଛି ରାତିରୁ ପୁରା ହେଉଛି ଖୋଲା ହୋଇଥାଏ 4ଟାରୁ ଏବଂ ହେଉଛି ଲୋକମାନେ ତାଙ୍କ ଇଏ ଅନୁସାରେ ଆସିଥାନ୍ତି ଏବଂ ଯାଇଥାନ୍ତି ଏବଂ ମାଆଙ୍କୁ ଦର୍ଶନ କରିକି ସେ ଯାଇଥାନ୍ତି ଏବଂ ଭକ୍ତ ମଧ୍ୟ ଆସିଥାନ୍ତି। ସେପରି ସେ ଗୋଟିଏ କଥା ମୁଁ କହିରଖେ ଯେ ଭକ୍ତମାନେ ସକାଳୁ ଆସି କିପରି ତାଙ୍କ ଦିନଟି ଭଲରେ ଯିବ ହେଉଛି ଏବଂ ପୁରା ଦିନଟି ତାଙ୍କର କୌଣସି ଅସୁବିଧା ନହେବ, ସେଇଥିପାଇଁ ମାଆଙ୍କୁ ମନାସି ମଧ୍ୟ ଯାଇଥାନ୍ତି। ଯେହେତୁ ଯେକୌଣସି ବାଟ ଇଏ ଆସିଥାନ୍ତି ଏପଟେ ଯାଇଥାନ୍ତି, ସିଏ ମଧ୍ୟ ମାଆଙ୍କୁ ମନାସିକି ଯାଇଥାନ୍ତି ଏବଂ ଟିକିଏ ଓହ୍ଲେଇକି ମାଆଙ୍କୁ ଦର୍ଶନ କରି ମାଆଙ୍କ ପାଖରେ ହେଉଛି ଗୁହାରି କରିଥାନ୍ତି, ମାଆ କୌଣସି ଅସୁବିଧା ମାଆ ଲୋ ଏଇ କଳି ଯୁଗରେ ମୋର କୌଣସି ଅସୁବିଧା ନ ହେଉ ଏବଂ ମୁଁ ହେଉଛି ପ୍ରତିଦିନ ତୋ ପାଖରେ ମନାସିକି ଯାଉଛି ମାଆ, ଏହା କହିକି ମଧ୍ୟ ବ୍ୟବସାୟୀମାନେ ମଧ୍ୟ ଯାଇଥାନ୍ତି। ବ୍ୟବସାୟୀମାନେ ତାଙ୍କ ହେଉଛି ମୁଁ ମନାସିକି ଯାଇଥାନ୍ତି ଯେ ମୋର ଆଜି କେମିତି ବ୍ୟବସାୟୀଟି ବି ଚାଲିଥାଉ। ମର୍ଣ୍ଣିଂ ୱାକ୍ କରିଥାନ୍ତି ଯେଉଁ ହେଉଛି ଲୋକ ସେ ମଧ୍ୟ ମନାସିକି ଯାଇଥାନ୍ତି। ତେବେ ହେଉଛି ଏହିପରି ଭାବେ ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ଛୁଟି ଆସିଥାନ୍ତି ଭକ୍ତମାନେ ଏବଂ ମାଆଙ୍କୁ ମନାସି ମଧ୍ୟ ଯାଇଥାନ୍ତି। ଏବଂ ଏଇ ଯେଉଁ ପୂଜା ଅର୍ଚ୍ଚନା ଚାଲିଥାଏ ମାଆଙ୍କର, ଯେତେବେଳେ ହେଉଛି ବିଶେଷ ପୂଜାରେ କେବଳ ହେଉଛି ପ୍ରବଳ ଭିଡ଼ ମଧ୍ୟ ରଖିଥାଏ ଏବଂ ଆମେ ଶୁଣିବା ମାଆ ହେଉଛି ମାଆଙ୍କର ଯେଉଁ ପୂଜକ ଅଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ନାଁଟା କ'ଣ କହିଲେ? ଉମାକାନ୍ତ ପାତ୍ର। କ'ଣ କହିବେ ହେଉଛି ଯେଉଁ ମାଆଙ୍କର ମନ୍ଦିର କେବେଠାରୁ ହେଲାଣି? କ'ଣ ମାଆଙ୍କର ତ ଏଇଟାକୁ ନଗେଇକି 65 ବର୍ଷ ହଉ ଆଉ। କେମିତି କ'ଣ ପୂଜା ନୀତିକାନ୍ତି? କ'ଣ ନୀତିନିୟମ ଆମର ପୂଜା ଡେଲି ପ୍ରାୟତଃ ବ୍ରହ୍ମ ମୁହୂର୍ତ୍ତର ପୂଜାଟି ଶେଷ ହେଇଯାଏ। ଯେତେ ଝଡ଼ ଭଞ୍ଜା ଯାହା ବି ଆସିଲେ ବର୍ଷା ପାଣି ଆମେ ମାଆଙ୍କର ବ୍ରହ୍ମ ମୁହୂର୍ତ୍ତ ଭିତରେ ଆମେ ପୂଜାଟି ଶେଷ କରିଥାଉ। ତାପରେ ଭକ୍ତ ସେତିକି ପର୍ଯ୍ୟନ୍ତ ଯଦି ନହେଲା ତାପରେ ଭକ୍ତଙ୍କ ସବୁ ଦେଖିବା ନାକି ବ୍ୟାକୁଳ, ଏଇ ଯେଉଁ ମର୍ଣ୍ଣିଂ ୱାକ୍ରୁ ଆସୁଛନ୍ତି ସେମାନେ ଟିକିଏ ମାଆଙ୍କ ଦର୍ଶନ ପାଇଁ ବହୁତ ଦୂର 2 କିଲୋମିଟର 4 କିଲୋମିଟର ଦର୍ଶନ ଦେବା ପାଇଁ ହିଁ ସେମାନେ ଆସିଥାନ୍ତି ଏବଂ ସେମାନଙ୍କର ଯାହା ହଉ ମାଆଙ୍କର ଉଦ୍ଦେଶ୍ୟ ତା ସେମାନେ ଦର୍ଶନ କରିବା ପୂର୍ବରୁ ଆମେ ନୀତିକାନ୍ତି ସାରିଦେଇଥାଉ।
ମଙ୍ଗଳା ଆଳତି 4ଟା 30ରୁ ଆରମ୍ଭ ହେବ, 4ଟା 45। ମାଆଙ୍କର ପ୍ରସାଦ ନୀତି ଆମର ଆଜ୍ଞା ଏଠି ଜାଗା ଛୋଟ, ତେଣୁ ମାଆଙ୍କର ନୀତି କମ, କିନ୍ତୁ ପହର ଆମର 11ରୁ 11:30 ଦିନ ବନ୍ଦ ହୋଇଥାଏ, ପୁଣି 3:10-15ରୁ 3:30-4 ଭିତରେ ଖୋଲାଯାଏ ଆଉ, ଫେର ରାତି 9ଟା ବେଳେ ପହର ପଡ଼ିଥାଏ। ବିଶେଷ ପୂଜା ଆମର 16 ପୂଜା, ଯେଉଁ ଆଶ୍ୱିନ ମାସରେ ଯେଉଁ ଦୁର୍ଗାଙ୍କର ମୂଳା ଦ୍ୱିତୀୟା ଆଶ୍ୱିନ ଠାରୁ, ସେ ଦ୍ୱିତୀୟା ଠାରୁ ସେଇଠୁ ଆମର 16 ପୂଜା ଆରମ୍ଭ ହୋଇଥାଏ। ଦୀର୍ଘ 16 ଦିନ ଧରି ଏଠି ଆନୁଆନ ଫଙ୍କସନ୍, ଭଜନ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ପାଲା ସଂକୀର୍ତ୍ତନ ସମୟମାନେ ଆସିକି ପ୍ରତିଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ ଏବଂ ପୂଜା ଡେଲି ଆମର ଯେଉଁ ମାଆଙ୍କର ପୂଜା ନୀତି ନିତ୍ୟଦିନ ପୂଜା ଡେଲି, ଆମର ଯେଉଁ ଅମୃତବେଳା ଅଛି, ଅମୃତବେଳାରୁ ତିଥି ଯେଉଁଠୁ ଆରମ୍ଭ ହୁଏ ସେଇଠି ଆମର ପୂଜା ଆରମ୍ଭ ହୋଇଥାଏ। ମାଆଙ୍କର ପୂଜା 16 ପୂଜା ଯେଉଁ ହୋଇଥାଏ ସେଇଠି ପୂଜା ଆରମ୍ଭ ହୋଇଥାଏ, ତିଥି ଆରମ୍ଭ ଯେଉଁ ଟାଇମ୍ରେ ହୋଇଥିବ ସେଇଠୁ ଆମର ପୂଜା ଆରମ୍ଭ ହୋଇଥାଏ। 16 ପୂଜା ପରେ ବାସନ୍ତୀ ପୂଜା ଅଛି,